ବାଜିଲା ପଞ୍ଚାୟତ ବିଗୁଲ, ବିଜୟ ପରାଜୟର ସଂଘର୍ଷ, କିଏ ଆଗରେ କିଏ ପଛରେ, ଦୀର୍ଘ ବର୍ଷ ଧରି ବିଜେଡ଼ିର ପଲ୍ଲା ଭାରି, ଦୁଇ ନମ୍ବର କଂଗ୍ରେସ ଏବେ ତୃତୀୟ ସ୍ଥାନରେ, ସିଟ୍ ଓ ଭୋଟ୍ ସଂଖ୍ୟାରେ ବଡ଼ ହ୍ରାସ, ଉପନିର୍ବାଚନଗୁଡ଼ିକରେ କଂଗ୍ରେସର ଦୟନୀୟ ସ୍ଥିତି, ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ତଳମୁହାଁ ଗ୍ରାଫ ହେବ କି ଆହୁରି ନିମ୍ନଗାମୀ, ବିଜେଡି ବିଜେପିର ଦୁଇମୁଖୀ ଲଢ଼େଇରେ ଆଗାମୀ ଦିନରେ କଂଗ୍ରେସ ହେବ କି ରାଜ୍ୟ ରାଜନୀତିରେ ଅପ୍ରାସଙ୍ଗିକ। ପଞ୍ଚାୟତ ବିଗୁଲ ବାଜିବା ପରେ ଆରମ୍ଭ ହୋଇଯାଇଛି ଅଙ୍କକଷା। ପଞ୍ଚାୟତ ଫଳ 2024 ପାଇଁ କ'ଣ ଦେବ ସଙ୍କେତ, ତାକୁ ନେଇ ବଡ଼ ଚର୍ଚ୍ଚା। ନଜର ପକାଇବା 2017 ଜିଲ୍ଲା ପରିଷଦର ଫଳାଫଳ ଉପରେ। ବିଜେଡି 22.15% ସହ ପ୍ରଥମ ସ୍ଥାନ ରହିଥିବା ବେଳେ 34.12% ସହ ଦ୍ୱିତୀୟ ସ୍ଥାନରେ ଥିଲା ବିଜେପି। 2012 ତୃତୀୟ ସ୍ଥାନରେ ଥିବା ବିଜେପି ଲମ୍ବା ଜମ୍ପ ମାରି ପହଞ୍ଚିଥିଲା ଦ୍ୱିତୀୟ ସ୍ଥାନରେ। କଂଗ୍ରେସ 18.64% ସହ ଖସି ଆସିଥିଲା ତୃତୀୟ ସ୍ଥାନକୁ। 2019 ବିଧାନସଭା ନିର୍ବାଚନରେ ବିଜେଡିକୁ 44.8% ଭୋଟ ମିଳିଥିବା ବେଳେ ବିଜେପିକୁ 32.6% ଓ କଂଗ୍ରେସକୁ ମିଳିଥିଲା ମାତ୍ର 16.7% ଭୋଟ। ମୁଖ୍ୟ ବିରୋଧୀ ଦଳ ହୋଇଥିଲା ବିଜେପି, କଂଗ୍ରେସ ଖସିଗଲା 3 ନମ୍ବରକୁ। 2019 ଲୋକସଭା ନିର୍ବାଚନରେ ବିଜେପିକୁ ବଡ଼ ସଫଳତା ମିଳିଥିଲା, 8 ଆସନ ସହ 38.37% ଭୋଟ। ବିଜେଡିକୁ 22.76% ଭୋଟ ଏବଂ କଂଗ୍ରେସକୁ ମାତ୍ର 14.73% ଭୋଟ ମିଳିଥିଲା। ଏବେ ପଞ୍ଚାୟତ ଫାଇଟ, ତିନି ଦଳ ପ୍ରସ୍ତୁତ, ଫଳାଫଳକୁ ସାରା ରାଜ୍ୟର ଅପେକ୍ଷା। ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲିକରି ଗତକାଲି ସର୍ବଦଳୀୟ ବୈଠକରେ ମଧ୍ୟ ମୁଁ ଉପସ୍ଥାପନା କରିଥିଲି। ସେଥିରେ ଆମେ ପ୍ରସ୍ତୁତ ଅଛୁ ବୋଲି ସମ୍ପୂର୍ଣ୍ଣ ଭାବରେ କିଛି ଅସୁବିଧା ନାହିଁ। ଏବଂ ମାସ୍ ରାଲି ହୋଇପାରିବନି, ମାସ୍ ପଙ୍ଗତ ହୋଇପାରିବନି, ମଦ ଦିଆ ଯାଇପାରିବ ନାହିଁ, ପଇସା ବଣ୍ଟା ଯାଇପାରିବନି, ସରଞ୍ଜାମ ବଣ୍ଟା ହେବନି, କମଳ ଲୁଗା ଶାଢ଼ୀ କଞ୍ଚା ବାସନ ଯେଉଁ ବଣ୍ଟା ହେଉଛି ହୋଇପାରିବନି। ଫେୟାର ଇଲେକ୍ସନ୍ ହେଲେ ଲୋକ ତାଙ୍କ ପ୍ରତିନିଧି ଫେୟାର କାଢ଼ିବେ, ଯିଏ ତାଙ୍କ ପାଇଁ କାମ କରିପାରିବ, ଖୁବ୍ ଭଲ ହେବ। ଆପଣମାନେ ଜାଣନ୍ତି ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସାଙ୍ଗରେ ରହିଆସିଛି। ଆମେ ଚାହୁଁଛୁ କି ଲୋକମାନେ ସେମାନଙ୍କର କନଷ୍ଟିଚ୍ୟୁସନାଲ ରାଇଟ୍ ଯେଉଁଟା ଅଛି ସାମ୍ବିଧାନିକ ଅଧିକାର ସେଇଟାକୁ ସାବ୍ୟସ୍ତ କରନ୍ତୁ। ଆଉ କୋଭିଡ୍ କଟକଣା ମଧ୍ୟରେ କରିବା ପାଇଁ ମାନ୍ୟବର କମିଶନ ଯାହା ସବୁ ଗାଇଡ୍ଲାଇନ୍ ଜାରି କରିଛନ୍ତି ସେଠାରେ ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ। ବିଗତ କିଛି ନିର୍ବାଚନର ରାଜନୈତିକ ସମୀକରଣ କହୁଛି ଆସନ୍ତା ଦିନରେ ରାଜ୍ୟ ରାଜନୀତି କେବଳ ଦ୍ୱିପାକ୍ଷିକ ନିର୍ବାଚନ ଦେଖିବାକୁ ଯାଉଛି। 1995 ଏକ ବିଧିବଦ୍ଧ ରାଜନୈତିକ ଦଳ ଭାବେ ରାଜ୍ୟରେ ପ୍ରତିଷ୍ଠିତ କରିଥିଲା ବିଜେପି। 1995 ଉପସ୍ଥିତି ଓ 2019 ମୁଖ୍ୟ ବିରୋଧୀ ଦଳ ବି ହୋଇଥିଲା ଦଳ। 1995 ସରକାରରେ ଥିଲା କଂଗ୍ରେସ, 2000 କେବଳ ହାରିଲାନି, 2019 3 ନମ୍ବର ଦଳ ହେଲା କଂଗ୍ରେସ। କଂଗ୍ରେସର ରାଜନୈତିକ ନିମ୍ନଗାମୀ ହେବା ଲଗାତାର ଜାରି ରହିଛି। ବିଜେପି ବିଜେଡି ଗଠବନ୍ଧନ ଭାଙ୍ଗିବା ପରେ 2009 କଂଗ୍ରେସର 33% ଭୋଟ 14, 29, 17 ପହଞ୍ଚିଲା। ବିଗତ କିଛି ବର୍ଷରେ ଅନୁଷ୍ଠିତ ଉପନିର୍ବାଚନରେ ଅମାନତ ବଞ୍ଚାଇବା ତ ଦୂରର କଥା, 2-4% ଭୋଟରେ ସୀମିତ ହୋଇଛି ଦଳ। 1919 ପରବର୍ତ୍ତୀ ଜନସମର୍ଥନରେ ବ୍ୟାପକ ହ୍ରାସ, 22 ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ପୁଣି ନେବ କି ବ୍ୟାକ୍ଫୁଟକୁ। 22 ସେମିଫାଇନାଲ ପଞ୍ଚାୟତ ନିର୍ବାଚନ ପରେ 24 ସାଧାରଣ ନିର୍ବାଚନ ପାଇଁ ଏହା ହେବ କି ବଡ଼ ସଙ୍କେତ। 95 ପୂର୍ବରୁ କଂଗ୍ରେସ ଜନତାରେ ବିଭାଜିତ ଥିଲା ଓଡ଼ିଶା ରାଜନୀତି, ବିଜେପି ଉପସ୍ଥିତି ପାଇଁ ସଂଘର୍ଷ କରୁଥିଲା। 90.3% ଦଳ 95.7% ଭୋଟ ପାଇ କେବଳ ଉପସ୍ଥିତି ଜାହିର କରିନଥିଲା, ଭୋଟ କାଟି କିଛି ଆସନରେ 1 ନମ୍ବର 2 ନମ୍ବର ଦଳର ବିଜୟ ପରାଜୟରେ ରଖିଥିଲା ଭୂମିକା। 22 ପଞ୍ଚାୟତ ନିର୍ବାଚନ ପରେ ଖାଲି ସିଟ୍ ନୁହେଁ, ଭୋଟ ପ୍ରତିଶତ ରାଜ୍ୟରେ 90 ପୂର୍ବର ଜନତା କଂଗ୍ରେସର ଲଢ଼େଇରେ ଉପସ୍ଥିତି ଖୋଜୁଥିବା ବିଜେପି ପରି 24 କଂଗ୍ରେସର ସ୍ଥିତି ସେହି ଆଡ଼କୁ ଇଙ୍ଗିତ କରିବନି ତ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।